ପ୍ରେମଟି ମୋର ବଗିଚାର ଫୁଲ ଭଳି ରହିଗଲା। ପାଣି ଦେଇ ମୁଁ ବଡ଼ କଲି, ଫୁଲ ତଳି ବାସନାର ଆନନ୍ଦ ଆଉ କିଏ ନେଇଗଲା। ମୋତେ ପ୍ରେମ ହୋଇ ମୁଁ ତାର ନିଜ ରହିଗଲି, ତାକୁ ଆଉ କିଏ ମିଳିଗଲା, ମୁଁ ପର ହେଇଗଲି। କଥା ଦଉଛି ମୋ ପ୍ରିୟା, ପ୍ରେମ ପୁଣି ଥରେ କରିବି ନାହିଁ। ଗରିବ ଘରେ ଜନ୍ମ ହେଇଛି ସତ, ହେଲେ ଗରିବ ହୋଇ ମରିବି ନାହିଁ।